ଏକୋଇଶ ଦିନର ମା ପାଟଖଣ୍ଡାଙ୍କ ଠାକୁରାଣୀ ଯାତ୍ରା ଆଜି ଉଦ୍ଯାପିତ ହୋଇଯାଇଛି। ମନ୍ଦିରକୁ ଫେରିଛନ୍ତି ମା। ମା ପାଟଖଣ୍ଡାଙ୍କର ଘର ବାହୁଡ଼ା ହୋଇଛି। ବାଲିଗୁଡ଼ାର ଆରାଧ୍ୟ ଦେବୀ ଓ ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ପ୍ରସିଦ୍ଧ ମା ପାଟଖଣ୍ଡାଙ୍କ ଠାକୁରାଣୀ ଯାତ୍ରାରେ ଜମୁଥିଲା ଭକ୍ତଙ୍କ ଭିଡ଼। କରୋନା କଟକଣା କାରଣରୁ ଦୀର୍ଘଦିନ ହେଲା ଯାତ୍ରା ଅନୁଷ୍ଠିତ ହେଉନଥିଲା, କିନ୍ତୁ ବର୍ତ୍ତମାନ ଆଉ ସେ ଦୁର୍ଦିନ ନାହିଁ। ମା ପାଟଖଣ୍ଡା ନିଜ ପାଞ୍ଚ ଭଉଣୀ ଯଥା ମା ବରାଳ ଦେବୀ, ମା ଦୁର୍ଗା, ମା ଦକ୍ଷିଣକାଳୀ, ମା ମହାମାୟୀ ଓ ମା ଡେଙ୍ଗଶିଲକୁ ନେଇ ନଗର ପରିକ୍ରମା କରିଥିଲେ। ସମସ୍ତଙ୍କର ଆଶା ଥିଲା ଯେ ଭଗବାନଙ୍କ ଦୟାରୁ ଆମେ ସବୁ ବଞ୍ଚିଯାଇଛେ, ଭଗବତୀଙ୍କର କୃପା ଆମ ଉପରେ ନିଶ୍ଚୟ ଅଛି। ଏବଂ ସେହି ସମୟରେ ସମସ୍ତଙ୍କର ଆକୁଳ ନିବେଦନ ଯେ ମହାମାରୀରୁ ମୋତେ ଏବଂ ମୋ ପରିବାରକୁ ମୋର ପରିଚିତଙ୍କୁ ରକ୍ଷା କର, ବୋଧହୁଏ ମା ତା ଶୁଣିବାର ଆସ୍ଥା ସମସ୍ତଙ୍କ ମନରେ ଥିଲା। ଏହି ଅଲୌକିକ ଯାତ୍ରା କନ୍ଧମାଳ ଜିଲ୍ଲାରେ ଏକ ନିଆରା ପରମ୍ପରା। ଏହାକୁ ଦେଖିବାକୁ ଆମ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସୁଥିଲେ ଭକ୍ତ। ବାଲିଗୁଡ଼ାର ଆଖପାଖ ଅଞ୍ଚଳର ପାଞ୍ଚ ଭଉଣୀକୁ ନେଇ ମା ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଯାତ୍ରାର ପ୍ରତ୍ୟେକ ରାତିରେ ବଡ଼ ପଟୁଆରରେ ବାଲିଗୁଡ଼ା ସହରର ବିଭିନ୍ନ ୱାର୍ଡରୁ ୱାର୍ଡ ବୁଲି ଭକ୍ତଙ୍କୁ ଦର୍ଶନ ଦେଉଥିଲେ ମା ପାଟଖଣ୍ଡା। ବୈଶାଖ ମାସ ଅକ୍ଷୟ ତୃତୀୟା ଦିନ ଆରମ୍ଭ ହୋଇଥିଲା ମା ପାଟଖଣ୍ଡାଙ୍କ ଠାକୁରାଣୀ ଯାତ୍ରା। ଅପ୍ରେଲ ମାସ 23 ତାରିଖରୁ ଆରମ୍ଭ ହୋଇ ମେ ମାସ 13 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଆଜି ମା ପାଟଖଣ୍ଡା ନିଜ ଘରକୁ ପ୍ରବେଶ କରିଛନ୍ତି। ସଜେଇ ହୋଇଥିଲା ପୁରା ବାଲିଗୁଡ଼ା ସହର ଓ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମୁଥିଲେ ଦର୍ଶକ। ମା ବରାଳ ଦେବୀଙ୍କ ପୀଠରେ ପ୍ରସ୍ତୁତ ହୋଇଥିଲା ମା ପାଟଖଣ୍ଡାଙ୍କ ଅସ୍ଥାୟୀ ମଣ୍ଡପ। ଏଠାରେ ମା ଭକ୍ତଙ୍କୁ ଦର୍ଶନ ଦେଉଥିଲେ, ଆଉ ସନ୍ଧ୍ୟାରେ ବଡ଼ ପଟୁଆରରେ ବାହାରି ବାଲିଗୁଡ଼ା ଏନ୍ଏସିର ଗଳିକନ୍ଦି ବୁଲି ଭକ୍ତଙ୍କୁ ଦେଉଥିଲେ ଦର୍ଶନ। ରାଜ୍ୟର ଅନେକ ସ୍ଥାନରେ ବର୍ତ୍ତମାନ ବିଭିନ୍ନ ଦେବୀଙ୍କ ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ମା ପାଟଖଣ୍ଡା ଯାତ୍ରାର ରହିଛି ସ୍ୱତନ୍ତ୍ର ପରିଚୟ ଓ ନିଆରା ପରମ୍ପରା। ଏଠି ଏକାସାଥିରେ ପାଞ୍ଚ ଭଉଣୀ ତଥା ମା ଦକ୍ଷିଣକାଳୀ, ମା ମହାମାୟୀ, ମା ବରାଳ ଦେବୀ, ମା ଡେଙ୍ଗଶିଲ ଓ ମା ଦୁର୍ଗାଙ୍କୁ ନେଇ ମା ପାଟଖଣ୍ଡାଙ୍କ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜି ମାଙ୍କର 21 ଦିନ ଯାତ୍ରା ଶେଷ ହୋଇଛି ଏବଂ ମା ନିଜ ପୀଠକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ଲୋକମାନେ ବି ବହୁତ ଉଲ୍ଲାସ ଏବଂ ଆନନ୍ଦରେ ମାଠୁ ଆଣି ନିଜ ମନ୍ଦିରରେ ପ୍ରତ୍ୟାବର୍ତ୍ତନ କରିଥାଏ। କରୋନା ଯାଇଛି, ମାଙ୍କର ଆଶୀର୍ବାଦରେ ଆମେ ଠାକୁରାଣୀ ଯାତ୍ରା 21 ଦିନ ଧରି କରିପାରିଲୁ। ଏହା ମାଙ୍କ ଆଶୀର୍ବାଦ ଏବଂ ଏହା ଅଞ୍ଚଳବାସୀଙ୍କ ସହଯୋଗ। ମା ପାଟଖଣ୍ଡା ଦୁର୍ଗାପୂଜା ସମିତି ପକ୍ଷରୁ ଆୟୋଜିତ ହୋଇଥିଲା ଠାକୁରାଣୀ ଯାତ୍ରା। ଦୀର୍ଘ 10 ବର୍ଷ ପରେ ଆୟୋଜନ ହୋଇଛି ମା ପାଟଖଣ୍ଡା ଠାକୁରାଣୀ ଯାତ୍ରା। ଦୀର୍ଘ 21 ଦିନର ମା ଠାକୁରାଣୀ ଯାତ୍ରା ଆଜି ଉଦ୍ଯାପିତ ହୋଇଛି। ଏକ ବିରାଟ ପଟୁଆରରେ ବାହାରି ମନ୍ଦିର ପ୍ରବେଶ କରିଥିଲେ ମା ପାଟଖଣ୍ଡା। ଏ ପଟୁଆରରେ ମୁଖ୍ୟ ଆକର୍ଷଣ ଥିଲା ଉତ୍ତରପ୍ରଦେଶର ଅଘୋରୀ ନୃତ୍ୟ। ରଙ୍ଗ ଫଗୁ ଖେଳି ମା ହୋଲି ଝୁଲି ଆସିଥିଲେ। ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ ହୋଇଥିଲା। ଆସନ୍ତା 2025ରେ ମାଙ୍କ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛନ୍ତି ମନ୍ଦିର ପରିଚାଳନା କମିଟି। ଅକ୍ଷୟ ତୃତୀୟା ଠାରୁ ଆମର ଏଇ ମା ପାଟଖଣ୍ଡା ଠାକୁରାଣୀ ଯାତ୍ରା ଆରମ୍ଭ ହେଲା। ଆପଣ କହିବା ହିସାବରେ ଦୀର୍ଘ 10 ବର୍ଷ ହେଲା ଆମର ଏଠାରେ କୌଣସି ଯାତ୍ରା କି କୌଣସି ଫଙ୍କସନ୍ ହେଇନଥିଲା। ଆଉ ଏ ଯେଉଁ ଠାକୁରାଣୀ ଯାତ୍ରା ଦୀର୍ଘ 21 ଦିନ ହେଲା, ଆମର ଅଞ୍ଚଳବାସୀ, ଆମର ବିଜ୍ଞପିତ ପରିଷଦ ଅଞ୍ଚଳର ଲୋକ ତଥା ପାଖାପାଖି ବାଲିଗୁଡ଼ା ସହରର ପାଖାପାଖି ଜନସାଧାରଣ ବହୁତ ଖୁସି। ଦୀର୍ଘଦିନ ହେଲା ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ ହୋଇଥିଲା, ହେଲେ ଆଜି ଯାତ୍ରା ସରିଯାଇଛି, ମାଙ୍କ ଘର ବାହୁଡ଼ା ହୋଇଛି। ବାଲିଗୁଡ଼ାରୁ ରାମାନନ୍ଦ ଘଡ଼ାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।